ॐ भूर्भुवस्वः तद्वितुर्वरेण्यं देवस्य धीमहि धियो नो प्रचोदयात्। ଓಂ ଗୁରୁଦେବାୟ। କୋରୋନା ମହାମାରୀ କ'ଣ? ସାରା ବିଶ୍ୱ କହୁଛି କୋରୋନା ମହାମାରୀ। କୋରୋନା ମହାମାରୀ କ'ଣ? କୋରୋନା ମହାମାରୀ ଯାହାକୁ ପଚାରୁଛି ସେ ହେଉଛି ଗୋଟେ ଭାଇରସ୍। ଆରେ ଭାଇରସ୍ କ'ଣ? ନା ଗୋଟେ ଜୀବାଣୁ? ନା, ତା ନୁହଁ। ଗୋଟେ କଥା କହୁଛି ଶୁଣ। କୃଷ୍ଣ ଭଗବାନ କୁଆଡ଼େ ଯାଆନ୍ତି? ଗାଈକି ଗାଈ ନେଇକି ବଣକୁ ଯାଆନ୍ତି। ତାଙ୍କ ସାଙ୍ଗରେ କିଏ ଥାଆନ୍ତି? ନା ଦାମ, ସୁଦାମ, ସୁବଳ, ସୁବଛ, ଏମିତି 5 ଜଣ ତାଙ୍କ ସାଙ୍ଗରେ ଥାନ୍ତି। ପ୍ରତ୍ୟେକ ଯୁଗରେ କୃଷ୍ଣ ଭଗବାନଙ୍କ ସହିତ ଏ 5 ଜଣ ଥାଆନ୍ତି ତାଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ କୃଷ୍ଣ ଭଗବାନ ଯେତେବେଳେ ବଣକୁ ଯାଆନ୍ତି ଗାଈ ନେଇକିରି, ତାଙ୍କ ସାଙ୍ଗରେ 5 ଜଣ ଥାଆନ୍ତି। ଗାଈ ଚରାନ୍ତି, ଅସୁରମାନଙ୍କୁ ମାରନ୍ତି, ବହୁତ ମଉଜ କରିକି ଆସନ୍ତି। ଦିନକର କଥା, କୃଷ୍ଣ ଭଗବାନ ଗାଈ ଚରେଇକି ଯେତେବେଳେ ସନ୍ଧ୍ୟା ରତ ରତ ହେଉଛି, ଦିନ ଅଧଘଣ୍ଟା ଘଣ୍ଟା ଥବ, ଦିନକର ଗାଈ ଆଉ ପଞ୍ଚ ସଖା ଦାମ, ସୁଦାମ, ସୁବଳ, ସୁବଛ ଏମିତି 5 ଜଣ ସାଙ୍ଗରେ ଆସୁଛନ୍ତି। ଆସିଲା ବାଟରେ ହଠାତ୍ ମହାମାୟୀ ଭେଟ ହେଇଗଲେ। ମହାମାୟୀ ଯେମିତି ଭେଟ ହେଇଗଲେ, ସେଠୁ ଜୀବ ଲ ଲ କଲେ। ସେଠୁ କୃଷ୍ଣ ଭଗବାନ କହିଲେ, ଆଚ୍ଛା ମା, ତୁମେ ଜୀବ ଲ ଲ କାହିଁ କରୁଛ? ନା, ଆପଣଙ୍କ ସାଙ୍ଗରେ ଯେଉଁ 5 ଜଣ ନାହାନ୍ତି, ତାଙ୍କର ମାଂସ ସିଦ୍ଧ, ମୁଁ ସେ ମାଂସକୁ ଖାଏ। କୃଷ୍ଣ ଭଗବାନ କହିଲେ, ନା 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 ନା, ସେ ମୋ ଦେହର ପାର୍ଟ, ମୋ ଦେହର ଅଂଶ, ମୁଁ ସେଇଟା ଦେଇପାରିବିନି। ନା ନା, ସେ କଥା କହୁନା, ଆଉ କ'ଣ କହୁଛୁ? ନା, ମୋ ଆଶା ପୂରଣ ହେବନି? ନା, ହେବ। ନା, କେତେବେଳେ? ନା, କଳିଯୁଗର ଶେଷ ବେଳେ। ସେ ସମୟଟା ବର୍ତ୍ତମାନ ହେଇଯାଇଛି। ଚୀନରୁ ଯେତେବେଳେ, ଚୀନରେ କାହିଁକି କରୋନା ମାତିଲା? ନା, ଚୀନରେ ସବୁ ଜୀବଜନ୍ତୁକୁ ମାରିକିରି ଖାଆନ୍ତି ବୋଲି ସେଇଠି ଉଦ୍ଭାବନ ହେଲା, ଦେଶ ଦେଶକୁ ବ୍ୟାପିଗଲା, ଲକ୍ଷ ଲକ୍ଷ ଲୋକ ମରିଗଲେ, ଯୋଗିନୀମାନେ ଖାଇଲେ। ସେଠୁ ସିଏ ଯେତେବେଳେ କହିଲେ, କାହିଁକି ଆପଣ ମହାଭାରତ ଯୁଦ୍ଧ 17 ଦିନ ଓଳିଏ କଲ, ଆମ ପେଟ ପୁରିନି? ନା, ପେଟ ପୁରିନି? ନା ନା ନା, କଳିଯୁଗରେ ଓଳିକ ଭିତରେ କେମିତି ପେଟ ପୁରିବ? ନା, ଜବରଦସ୍ତ ପୁରିବ। ଏ ଦେଖ, ଆମର ଯେଉଁ ଚୀନରେ, ଆମେରିକାରେ, ସବୁ ଦେଶ ବିଦେଶରେ ଯେଉଁ କରୋନା ମହାମାରୀ ମାତିଲା, କରୋନା ନୁହଁ ସିଏ, ମହାମାରୀ ମା ମା ସେ ମାତିଲା। କେତେ ଲୋକ ମଲେ, କେତେ ଲୋକଙ୍କୁ ସେ ଖାଇଲା। ଏ କିଛି ନୁହଁ, ସେ ଯାହା ହେଇଛି କିଛି ନୁହଁ। ଆଗକୁ ସେ ସବୁ ଘଟଣା ଘଟିବ, ମହାମାରୀର ପେଟ ପୁରିବ। ତେଣୁ ଦେଖ, ମାନେ ବହୁତ ଆଗକୁ ସଙ୍କଟ ଆସିଯାଉଛି, ମହାମାରୀ ଆସିଲାଣି। 2000, ଦେଖ, 2027 ବେଳକୁ ମାନେ ବର୍ଷା ଆଉ ହେବ ନାହିଁ। ବର୍ଷା ଟୋଟାଲ ବନ୍ଦ ହେଇଯିବ, ଖାଲି ଫିରି ଫିରା ହେବ। କାକର ଜଳରେ, କାକର ଜଳରେ ଗଛ ଭାସିଯିବ। ମାନେ କେମିତିଆ କାକର ପଡ଼ିବ, ତା ଦେହରେ ଗଛ ଭାସିଯିବ। ସେ ଛୋଟ ଗଛ ହଉ ବା ବଡ଼ ଗଛ, ଗଛ ଭାସିଯିବ। ଆଚ୍ଛା, 2028ରେ ଇଏ ଗୋମାତା ଯାଇକି ବିଲରେ ଚରିବ। ଆରେ ବର୍ଷା ନହେଲେ ଧାନ ଫସଲ ହବ କେମିତି? ଧାନ ଫସଲ ହେଇପାରିବନି। ସେଠି ଗୋମାତା ସେଠି ଚରିବ 2028ରେ। ଆଗକୁ ବହୁତ ସଙ୍କଟ ଆସିଲାଣି। ଏ ମହାମାରୀ ବାବଦରେ ମୁଁ ସୂଚେଇ ଦେଲି। ମହାମାରୀ ନୁହଁ, ସିଏ ହେଉଛି ମହାମାୟୀ। ଭଗବାନ ଶ୍ରୀକୃଷ୍ଣ ସାଙ୍ଗରେ କଣ୍ଡିସନ ହେଇଛି ଯେ 17 ଦିନ ଓଳି ଏ ଯୁଦ୍ଧ କଲ, ଆମ ପେଟ ପୁରିନି, କିନ୍ତୁ ଏଇ ଯେଉଁ ଓଳିକରେ ଯେଉଁ ଯୁଦ୍ଧ ହେବ, ପେଟ ପୁରିବ, ପେଟ ପୁରିବ। ଆଚ୍ଛା ଦେଖିଲ, ଆମ ଦେହ ଯଦି ମଳି ହେଲା, ଆମେ କ'ଣ କରୁଛେ? ସାବୁନ ପାଣିରେ ତାକୁ ଧୋଇକି ସଫା କରିଦେଉଛେ। କିନ୍ତୁ ପେଟ ଭିତରେ ଯେଉଁ ଅସନା ରହିଲା, ତାକୁ କିଏ ସଫା କରିବ? କେଉଁ ଡାକ୍ତର ସଫା କରିବ? ସେଇଟା କହୁଛ, ସେଇଟା ଡାକ୍ତର ସଫା କରିପାରିବନି। ତମର ଦେହ ଭିତରେ ଯେତେ କୁଜ୍ଞାନ, ଅହଙ୍କାର, ଲୋଭ, କୁତ୍ସିତ କଦାକାର ଭାବକୁ ନ ତାକୁ ଫୋପାଡ଼ି ଦିଅ, ଭଗବାନଙ୍କ ପାଦ ପଦ୍ମରେ ମନ ରଖ, ଆପେ ଆପେ ପେଟ ଭିତରେ ସଫା ହେଇଯିବ। ରୋଗ ସେଇଠି ଜନ୍ମୁଛି ଯେଉଁଠି ଅହଙ୍କାର, କୁତ୍ସିତ, କଦାକାର ଭାବ, ଗର୍ବ ଏଗୁଡ଼ା ଥବ, ସେଇଠି ରୋଗ ଜନ୍ମିବ।